नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप मानको स्वागत करुची भाग्य भविष्य लाइफ को। दर्शक बंधु आप मान प्रश्न आपण मान समस्या उपरे आमर कार्यक्रम भाग्य भविष्य आपण मान प्रश्न रहुची समस्या रहुची तले स्क्रीन ने फ्लाश होतवार नंबर रे आपण हमको कॉल करंतु। कॉल करिया बेले आपण आपनकर सठिक जन्म तारीख, जन्म समय एवं जन्मस्थान कहतु। दर्शक बंधु जमती कि आप माने जानी प्रत्येक दिन आम किसी विषय उपर आलोचना करतमान समय बहुत उपर आलोचना करवाहिक दाम्पत्य सुख आपको कमी मिल पार आपं जतक कौन जो अच्छी केवे आप मेरेज हम मेरेज पर कहीं अहेतुक विलंब हो जाए प्रोसेस कर प्रोसेस कहीं आगे बढ़ी पारना आपण को कमी लाइफ पार्टनर मिल पारे स्वभाव आपण सहित केत मैच कर आपण परिवार के बुझामणा रखिपर से जिनस को देखुं कहीं बहुत समय आप प्रश्न आवाह को लेकिन बहुत लाइफ को लेकिन कन्फ्यूजन क्रिएट होती देखुं लग्न सेकेंड हाउस फोर्थ हाउस सेभेन्थ हाउस एइथ हाउस एवं ट्वेल्थ हाउस को विशेषकर देखुं केमती ग्रह रोच्च शुभ ग्रह प्रभाव जब रोचे तेज़ बहुत बड़ा रोक आप आटीच्यूड बहुत बड़ा रोक आप पारिवारिक स्थिति पारिवारिक शांति जदि पापग्रह अधिका प्रभाव रोचे हाउस मानक अधिका स्ट्रगल करेंगे आप विवाह जीवन में किसी ना कि उतार चढ़ाव लग रहा आप सहित आकस्मिक भाव में किसी ना कि समस्या आसो आपन को देखो कौन जो अच्छी हाउस मानक शुभ प्रभाव रोचे जदि अधिका शुभ प्रभाव रोचे बहुत भल रहा फैमिली लाइफ पारिवारिक सुख शांति बहुत भल मिल पार आपको जड़े कल जोड़ सहित कथा। हेलो नमस्कार, नमस्कार कहतु क्या विषय सर गंजाम रु कहती सर मुझे विषय जाना जन्म तारीख सर 2011 जुलाई 25 25 जुलाई 25 स्थान ब्रह्मपुर 25 जुलाई 2011 समय कहतु समय घंटे 20 दिन घंटे 20 जन्मस्थान कहतु ब्रह्मपुर ब्रह्मपुर जन्मस्थान ब्रह्मपुर कौन जाने चाहती आपण सर तर पाठ पढ़ा विषय जाने चाहती सर से आदर्श विद्यालय एंट्रेंस देई अच्छा पाइबो कि नहीं जाने को चाहती अच्छा अच्छा ठीक अच्छे आज्ञा आप जहाँ भी जाने को चाहती विशेषकर आप लग्न तुला लग्न लग्नाधिपति शुक्र वायु तत्व लग्न अधिका इंटेलिजेंट रोची पिला परिश्रम करुची पिला फ्यूचर सक्सेस किंतु पिला राशि रोचे वृष राशि कृतिका नक्षत्र वृष राशि 3/2 जेतु एइथ हाउस मंगल केतु चंद्र कंजक्शन होता स्ट्रगल होपण को कनसेट्रेसन लेक कर जहाँ भी पढ़ापढ़ी करवा कथा प्रपर्ली पढ़ी पार नहीं किसी ना कि कन्फ्यूज हो जाए कि वर्तमान समय जहाँ भी एंट्रान्स आप लिखिंटाई चेष्टा करते लक्र सपोर्ट मिल पार वर्तमान समय आप नेगेटिव अच्छे जेतु राहु आप जतक सेकेंड हाउस पोजिशन हो अधिका स्ट्रगल हम आपको एचिव करने जहाँ भी एंट्रान्स आप चेष्टा कर देखते अधिका स्ट्रगल रोचे पाइबार आशा बहुत कम रोचे किंतु फ्यूचर बहुत भल अच्छी आप कहीं आग को बहुत भल समय चलो आप 17 मार्च 2022 पर एजुकेशन क्षेत्र में आप उन्नति करें कि बृहस्पति एजुकेशन कारक ग्रह तुला लग्न जो कारक नुह जेतु थर्ड सिक्स्थ हाउस लॉर्ड सेभेन्थ हाउस पर्सन हो अधिका स्ट्रगल करु जहाँ भी करुँच बहुत शीघ्र मन रख पार किंतु कनसेट्रेसन लिक कर पढ़ापढ़ी प्रपर्ली फोकस रखी पार ना कि आग को बहुत भल समय आप चलो विशेषकर देखो टेक्निकल सेक्टर आप पढ़ी पारे टेक्निकल लाइन को जब जाए बहुत भल सक्सेस आपन को मिल पार फ्यूचर पर सक्सेस प्रतिकार करूँ राइट हैंड्र लिटिल फिंगर गोटे पाना पिंधतु और राइट हैंड्र इंडेक्स फिंगर ब्लू मून पिंधतु मानसिक स्थिरता कनसेट्रेसन बहुत पॉजिटिव रहा ब्लैक कलर और रेड कलर को टोटाली एवोड करूँ व्हाइट कलर येलो कलर सिल्वर कलर एवं ग्रीन कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस मिल पार आपन को आउ जड़े कलर जोड़ सहित कथा। हेलो हेलो सार नमस्कार नमस्कार कहूँ तो क्या विषय जानवे कौन तो जन्म तारीख 30 सेप्टेम्बर 2003 समय कौन तो समय 10:40 दिन जन्मस्थान कौन तो जन्मस्थान रायड़ा
କଣ ଜାଣିବାକୁ ଚାହୁଁଛନ୍ତି ବାଣିଜ୍ୟିକ ବିଷୟରେ ଆପଣ? ସାର୍ ତାଙ୍କେ ଟିଚର ହେବାକୁ ଇଚ୍ଛା ରଖିଛନ୍ତି। ଆଚ୍ଛା ଟିଚର ପାସ୍ କରିଛନ୍ତି। ଆଚ୍ଛା ଠିକ ଅଛି। ପ୍ଲସ୍ ଥ୍ରୀ ଜଏନ୍ କରିଛନ୍ତି। ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ସର୍ଭିସକୁ ନେଇକି, କ୍ୟାରିୟରକୁ ନେଇକି ଏବଂ ମ୍ୟାରେଜ୍ ଲାଇଫକୁ ନେଇକି ଅଧିକା ଚିନ୍ତା କରୁଛନ୍ତି, କେବେ ଆପଣଙ୍କର ସର୍ଭିସ୍ ହେବ, କେବେ ଆପଣଙ୍କ ବିବାହ ହେବ, ଏସବୁ ଜିନିଷକୁ ନେଇକି ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ଲଗ୍ନ ରହୁଛି ବିଛା ଲଗ୍ନ ଏବଂ ବିଛା ରାଶି। ଲଗ୍ନାଧିପତି ରାଶିଆଧିପତି ମଙ୍ଗଳ ଟେକ୍ନିକାଲ କାରାଗ୍ରହ ମଙ୍ଗଳ ଆପଣଙ୍କ ହରୋସ୍କୋପରେ ଯେହେତୁ ଫୋର୍ଥ ହାଉସ୍ରେ ପୋଜିସନ୍ ରଖୁଛି ଏବଂ ବୁଧ ବୃହସ୍ପତିର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ବିଦ୍ୟା ବୁଦ୍ଧିର ଯୋଗ ରହୁଛି ଆପଣଙ୍କ ଜାତକରେ, ବହୁତ ଭଲ ରହୁଛି ବିଦ୍ୟା କ୍ଷେତ୍ରରେ। ଉତ୍ତରୋତ୍ତର ଉନ୍ନତି କରିବେ, ଯାହା ବି ଯୋଗ୍ୟତା ଅଛି, ଯାହା ବି ପଢ଼ାପଢ଼ି ଆପଣ କରିଛନ୍ତି ସେହି ହିସାବରେ ବହୁତ ଭଲ ସର୍ଭିସର ଅପରଚୁନିଟି ଆପଣଙ୍କୁ ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟ ଦେଖିବା, ବୁଧରେ ସୂର୍ଯ୍ୟରେ ଶୁକ୍ର ଚାଲିଛି, ବର୍ତ୍ତମାନ ସମୟ ପଜିଟିଭ୍ ଅଛି, ଆଗକୁ ମଧ୍ୟ ବହୁତ ଭଲ ସମୟ ଆସିବ ଏଚିଭମେଣ୍ଟ ପାଇଁ, ବହୁତ ଭଲ ସର୍ଭିସର ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ 2022 ସେପ୍ଟେମ୍ବର ପରେ ପରେ, 15 ସେପ୍ଟେମ୍ବର 2022 ପରେ ପରେ ଆପଣଙ୍କୁ ଯାହା ବି ଯୋଗ୍ୟତା ଅଛି ସେହି ହିସାବରେ ବହୁତ ଭଲ ସର୍ଭିସ୍ ମିଳିପାରିବ। କିନ୍ତୁ ବିବାହ ପାଇଁ ମଧ୍ୟ ପ୍ରଶ୍ନ ରହୁଛି, ସେଭେନ୍ଥ ହାଉସ୍କୁ ଫୋକସ୍ କରିବା, ସେଭେନ୍ଥ ହାଉସ୍ ବିବାହର ହାଉସ୍, ମ୍ୟାରେଜ୍ର ହାଉସ୍, ସେଭେନ୍ଥ ହାଉସ୍ର ଲର୍ଡ଼ ଶୁକ୍ର, ଇଲେଭେନ୍ଥ ହାଉସ୍ରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍, ନେଗେଟିଭ୍ କଞ୍ଜକ୍ସନ୍ ହେଉଛି ମ୍ୟାରେଜ୍ ପାଇଁ କିଛି ନା କିଛି ଉତାର ଚଢ଼ା ଲାଗିକି ରହିବ, ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ସେନ୍ସିଟିଭ୍ ଇସ୍ୟୁ ଆପଣଙ୍କ ସହିତ ଲାଗିକି ରହିବ, ସମସ୍ୟା ମଧ୍ୟ ଆପଣଙ୍କ ରହିବ ମ୍ୟାରେଜ୍ ଲାଇଫ୍କୁ ନେଇକି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ବିଶେଷ କରି ଦେଖନ୍ତୁ ମ୍ୟାରେଜ୍ ଆପଣଙ୍କର ହେଇପାରିବ 2025 ଜାନୁଆରୀ ପରେ ପରେ, 20 ଜାନୁଆରୀ 2025 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କ ମ୍ୟାରେଜ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଜବ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫେୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ 8/9/2009। ସମୟ କୁହନ୍ତୁ। 6:26 ଠିକ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଚ୍ଛା ଆଚ୍ଛା ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ଆପଣଙ୍କର ପଢ଼ାପଢ଼ି ଏଜୁକେସନ୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି ଆପଣ। ଆପଣଙ୍କ ଲଗ୍ନ ହେଉଛି ମୀନ ଲଗ୍ନ, ଜଳତତ୍ତ୍ୱ ଲଗ୍ନ, ଯେହେତୁ ଲଗ୍ନାଧିପତି ବୃହସ୍ପତି, ଏଜୁକେସନ୍ର କାରାଗ୍ରହ, ହେଲ୍ଥର କାରାଗ୍ରହ ମଧ୍ୟ ବୃହସ୍ପତି। ଆପଣଙ୍କ ହରୋସ୍କୋପରେ 11th ହାଉସ୍ରେ ବକ୍ରି ଅଛି ଏବଂ ନିଚ ଅଛି ରାହୁ ସହିତ କଞ୍ଜକ୍ସନ୍ କରୁଛି। ରାହୁ ବୃହସ୍ପତିରେ କଞ୍ଜକ୍ସନ୍ ହେଉଛି, ଗୁରୁ ଚାଣ୍ଡାଲ ଦୋଷ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି, ଅଧିକା ହେଲ୍ଥକୁ ନେଇକି ଅଧିକା ଇସ୍ୟୁ ରହିବ ଆପଣଙ୍କୁ, ଆକସ୍ମିକ ଭାବରେ ହେଲ୍ଥ ଇସ୍ୟୁ ଲାଗିକି ରହିବ, ବଡି ପେନ୍, ଲେଜିନେସ୍ ପ୍ରତ୍ୟେକ ସମୟରେ ଆପଣଙ୍କୁ ଲାଗିକି ରହୁଛି, ଅଧିକା ଥଣ୍ଡା ରିଲେଟେଡ଼୍ ସମସ୍ୟା ମଧ୍ୟ ଆପଣଙ୍କୁ ରହୁଛି। ଆପଣଙ୍କ ରାଶି ରହୁଛି ମେଷ ରାଶି, ଯେହେତୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ରହୁଛି 1/1, ମେଷ ରାଶିର ଲର୍ଡ଼ ମଙ୍ଗଳ ଟେକ୍ନିକାଲ କାରାଗ୍ରହ ମଙ୍ଗଳ ଆପଣଙ୍କ ହରୋସ୍କୋପରେ ଯେହେତୁ 4th ହାଉସ୍ରେ ପ୍ରଶ୍ନ ରହୁଛି, ବହୁତ ଭଲ ରହୁଛି ଯୁଗ ଆପଣଙ୍କୁ ଟେକ୍ନିକାଲ ସେକ୍ଟରରେ ଯିବା ପାଇଁ, ବିଶେଷ କରି ଦେଖନ୍ତୁ ସଫ୍ଟୱେୟାର ଇଞ୍ଜିନିୟର ହେବା ପାଇଁ ବହୁତ ଭଲ ଯୋଗ ଆପଣଙ୍କ ଜାତକରେ ଅଛି। ବର୍ତ୍ତମାନ ସମୟ କିନ୍ତୁ ନେଗେଟିଭ୍ ଅଛି ହେଲ୍ଥ ପାଇଁ ବିଶେଷ କରି, ଯେଉଁଟାକି କଣ୍ଟିନ୍ୟୁ କରୁଛି ଆପଣଙ୍କୁ 2022 ଡିସେମ୍ବର ପର୍ଯ୍ୟନ୍ତ, 8 ଡିସେମ୍ବର 2022 ଭିତରେ ସମୟ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣଙ୍କ ସହିତ ଲାଗିକି ରହିବ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ, ଫ୍ୟୁଚର୍ ପାଇଁ ଏଜୁକେସନ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍, ବ୍ଲୁ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ପିଲାର ନାମକୂତ୍ରରେ, ସର୍ବବାଧା ବିନିର୍ମୁକ୍ତ, ଧନଧାନ୍ୟ ସୁତାନ୍ୱିତ, ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଞ୍ଚୟ, ଏ ମନ୍ତ୍ରରେ 27ଟି ଧୂପ ପିଲାର ନାମକୂତ୍ର ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରିବ ହେଲ୍ଥ ପାଇଁ, ଯାହା ବି ଷ୍ଟ୍ରଗଲ୍ କରିବ ଏଜୁକେସନ୍ ପାଇଁ,
ବହୁତ ଭଲ କରିପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପାଇପାରିବ ଫ୍ୟୁଚର୍ରେ। ଆଉ ଜଣେ କଲର୍ ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍ ମୁଁ କେଉଁଝରରୁ କହୁଥିଲି, ପଦ୍ମିନୀ। ଆଚ୍ଛା, କୁହନ୍ତୁ କ'ଣ ଜାଣିବେ ଆପଣ? ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 28/11/1994। 28 November 1994। ସମୟ କୁହନ୍ତୁ। ସମୟ ଦିନ 10:31। ଦିନ 10:31। ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ, ବାର୍ଥ ପ୍ଲେସ୍। କେଉଁଝର। କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ପ୍ରଶ୍ନ ରଖୁଛନ୍ତି ସନ୍ତାନ ବିଷୟରେ, ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଲଗ୍ନ, ମକର ଲଗ୍ନ, ଯାହା ବି ଲାଇଫ୍ରେ ଆପଣଙ୍କର ସ୍ୱପ୍ନ ରହୁଛି, ଯାହା ବି ଲାଇଫ୍ରେ ଏଚିଭମେଣ୍ଟ ପାଇବେ, ଲଗ୍ନ ରିପ୍ରେଜେଣ୍ଟ କରେ, ଲଗ୍ନ ଜଷ୍ଟିଫାଏ କରେ। ଯେହେତୁ ଲଗ୍ନ ରହୁଛି ପୃଥିବୀ ତତ୍ତ୍ୱ ଲଗ୍ନ, ମକର ଲଗ୍ନ, ଲଗ୍ନାଧିପତି ଶନି, ବିଳମ୍ବର କାରାଗ୍ରହ ଶନି, ଯେହେତୁ ସେକେଣ୍ଡ ହାଉସ୍ରେ ମୂଳ ତ୍ରିକୋଣ ଅବସ୍ଥାରେ ଅଛି, ଲାଇଫ୍ରେ ପ୍ରତ୍ୟେକ ଜିନିଷରେ ଆପଣଙ୍କୁ କିଛି ନା କିଛି ବିଳମ୍ବ ରହୁଛି। ଲାଇଫ୍ରେ ଯାହା ବି ଏଚିଭମେଣ୍ଟ ପାଇବାକୁ ଚାହୁଁଛନ୍ତି, ଅଧିକ ପରିଶ୍ରମ ମଧ୍ୟ ଆପଣ କରୁଛନ୍ତି, ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଉତ୍ତାର ଚଢ଼ାବ ଲାଗିକି ରହୁଛି। କାହିଁକି ନା ସେଭେନ୍ଥ ହାଉସ୍ର ଲର୍ଡ଼ ଚନ୍ଦ୍ର ଆପଣଙ୍କର ଭାଗ୍ୟ ସ୍ଥାନ ପୋଷଣ ନେଉଛି, ମନମୋଟାପ ଲାଗିକି ରହୁଛି, ମାନସିକ ଅସ୍ଥିରତା ଲାଗିକି ରହୁଛି ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ରେ ବର୍ତ୍ତମାନ ସମୟରେ। କିନ୍ତୁ ସନ୍ତାନ ପାଇଁ ଆପଣଙ୍କର ପ୍ରଶ୍ନ ହେଉଛି ସନ୍ତାନ ହାଉସ୍ ଫିଫ୍ଥ ହାଉସ୍କୁ ଫୋକସ୍ କରିବା। ଫିଫ୍ଥ ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କର 10th ହାଉସ୍ରେ ରାହୁ ସହିତ କଞ୍ଜକ୍ସନ୍ କରୁଛି, ଏବଂ ସନ୍ତାନ କାରାଗ୍ରହ ବୃହସ୍ପତି ଯେହେତୁ 11th ହାଉସ୍ରେ ସୂର୍ଯ୍ୟ ବୁଧ ସହିତ କଞ୍ଜକ୍ସନ୍ କରୁଛି, ବୃହସ୍ପତି ଅସ୍ତ ଅଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ସନ୍ତାନ ପାଇଁ, କିଛି ନା କିଛି ବିଳମ୍ବ ହୋଇଯାଉଛି ଆପଣଙ୍କୁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିନ୍ତୁ ସନ୍ତାନ ପ୍ରାପ୍ତିର ଯୋଗ ରହୁଛି ଆପଣଙ୍କୁ ଫ୍ୟୁଚର୍ରେ। ବହୁତ ବଡ଼ ଯୋଗ କ୍ରିଏଟ୍ ହେଉଛି ଆପଣଙ୍କୁ ନଭେମ୍ବର ପରେ ପରେ, 2022 November ପରେ ପରେ, 25 November 2022 ପରେ ପରେ ବହୁତ ବଡ଼ ସନ୍ତାନ ପ୍ରାପ୍ତିର ଯୋଗ ରହୁଛି। କିନ୍ତୁ ସନ୍ତାନ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ବିଶେଷ କରି ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି ଦେହି ମେ ତନୟମ କୃଷ୍ଣ ତ୍ୱାମହଂ ଶରଣଂ ଗତ, ଏ ସନ୍ତାନ ଗୋପାଳ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ ଅଷ୍ଟାଧ୍ୟାୟୀରେ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ସନ୍ତାନକୁ ନେଇକି, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଫ୍ୟୁଚର୍କୁ ନେଇକି, ବହୁତ ଭଲ ପାଇପାରିବେ ଆପଣ ସନ୍ତାନ ପାଇଁ। ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ବହୁତ ଭଲ ଫ୍ୟୁଚର୍ ରହିବ ଆପଣଙ୍କର, ଯାହା ବି ଚାହୁଁଛନ୍ତି ଏଚିଭମେଣ୍ଟ ମିଳିପାରିବ ଆପଣଙ୍କୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍, ଗ୍ରୀନ୍ କଲର୍ ଏବଂ ପିଙ୍କ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସବୁକୁ ନେଇକି। ବହୁ ସମୟରେ ଆପଣମାନଙ୍କର ମନରେ ପ୍ରଶ୍ନ ରହୁଛି, କନଫ୍ୟୁଜନ୍ କ୍ରିଏଟ୍ ହେଉଛି ବିବାହ ଲାଇଫ୍ ଆପଣଙ୍କର କେମିତି ରହିବ, କାହିଁକିନା ବିବାହ ଏକ ପବିତ୍ର ସମ୍ପନ୍ଧ। ଯଦି ଆପଣଙ୍କ ଜାତକରେ ବହୁତ ଭଲ ଯୋଗ ଅଛି, ବହୁତ ଭଲ ଲାଇଫ୍ ପାର୍ଟନର୍ଙ୍କ ଯୋଗ ଅଛି, ତାଙ୍କର ସ୍ୱଭାବ ବହୁତ ଭଲ ଯଦି ରହୁଛି, ଆପଣଙ୍କ ସ୍ୱଭାବ ସହିତ ମ୍ୟାଚ୍ କରୁଛି, ତାହେଲେ ବହୁତ ଭଲ କମ୍ପାଟିବିଲିଟି ହୋଇପାରିବ ଆପଣଙ୍କ ଲାଇଫ୍ରେ। ଯାହା ବି ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ ପରେ ବହୁତ ଭଲ ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ, ବହୁତ ଭଲ ସୁଖ ଶାନ୍ତି ମଧ୍ୟ ଆପଣ ପାଇପାରିବେ। କିନ୍ତୁ ଯଦି ରଙ୍ଗ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିଯାଉଛନ୍ତି, ଆପଣଙ୍କର ସ୍ୱଭାବ ଶାଳୀନର ସ୍ୱଭାବ ରହୁଛି, କିନ୍ତୁ ଲାଇଫ୍ ପାର୍ଟନର୍ଙ୍କ ସ୍ୱଭାବ ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ନେସ୍ ରହୁଛି, ଅଧିକା ଲଜିକ୍ ରହୁଛି, କଥାବାର୍ତ୍ତାରେ ଯାହା ବି ସମ୍ପର୍କ ସମ୍ବନ୍ଧ ରଖୁଛନ୍ତି ଠିକ୍ ଭାବେ ରଖିପାରୁନାହାନ୍ତି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ। ମ୍ୟାରେଜ୍ ଲାଇଫ୍ରେ ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆପଣଙ୍କୁ ଆସିଯିବ, ଏବଂ ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟ କ୍ରିଏଟ୍ ହେବ। ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି, ବିଶେଷ କରି ଆପଣଙ୍କ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ କେତେ ହାଇ ଅଛି, ଲଗ୍ନାଧିପତି କେତେ ଷ୍ଟ୍ରଙ୍ଗ୍ ଅଛି। ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ଡିସିସନ୍ ନେବେ, ମ୍ୟାରେଜ୍ ପାଇଁ ମଧ୍ୟ ବହୁତ ଭଲ ଡିସିସନ୍ ନେବେ। ଯାହା ବି ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରିବେ, ବହୁତ ଭଲ ଡିସିସନ୍ ରହିବ ଆପଣଙ୍କର। ଲଗ୍ନ ଯଦି ଅସ୍ତ ଅଛି, ବକ୍ରି ଅଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ। ଯାହା ବି ଡିସିସନ୍ ନେବେ ଲାଇଫ୍ରେ, ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ ଆପଣଙ୍କୁ ହୋଇଯିବ। ଯାହା ବି ଲାଇଫ୍ ପାର୍ଟନର୍ ମଧ୍ୟ ଚଏସ୍ କରିବେ, ରଙ୍ଗ୍ ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରିବେ ଏବଂ ଷ୍ଟ୍ରଗଲ୍ କରିବେ ଲାଇଫ୍ରେ ଆପଣ। ଲଗ୍ନ ଦେଖନ୍ତୁ, ଯଦି ଲଗ୍ନ ଆପଣଙ୍କର ଅସ୍ତ ଅଛି, କାହିଁକିନା ପ୍ରତ୍ୟେକ ଜିନିଷକୁ ଦେଖିବା ପାଇଁ, ଜାଣିବା ପାଇଁ ଲଗ୍ନକୁ ଦେଖାଯାଏ, ବିବାହ ବିଷୟରେ ମଧ୍ୟ ଜାଣିବା ପାଇଁ, ଦେଖିବା ପାଇଁ ଦେଖନ୍ତୁ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ଆପଣଙ୍କ ଭିତରେ କେତେ ପୋଟେନ୍ସିଆଲ୍ ଅଛି, ଯାହା ବି କରିବାକୁ ଚାହୁଁଛନ୍ତି କେତେ ଡେଡିକେସନ୍ ଆପଣଙ୍କର ରହୁଛି। ଲଗ୍ନ ଯଦି ପଜିଟିଭ୍ ଅଛି, ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି ଉଚ୍ଚ ଅଛି, ତାହେଲେ ଆପଣ ଅଧିକା ଷ୍ଟ୍ରଙ୍ଗ୍ ରହିବେ ମୋରାଲି ଏବଂ ମେଣ୍ଟାଲି,
ବହୁତ ଷ୍ଟ୍ରଙ୍ଗ ରହିବେ। ଯଦି ଲଗ୍ନ ହସ୍ତ ଅଛି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯାହା ବି ଡିସିସନ୍ ନେବେ ମଧ୍ୟ ଲାଇଫ୍ରେ ନେଗେଟିଭ୍ ହେଇଯିବ ଆପଣଙ୍କ ପାଇଁ। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ସାର୍। ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ ଆପଣ? ଆଚ୍ଛା ଠିକ୍ ଅଛି, ଆପଣ ଆପଣଙ୍କ ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରନ୍ତୁ। ହ୍ୟାଲୋ ହ୍ୟାଲୋ ଟିଭିର ଭଲ୍ୟୁମ୍କୁ କମ୍ କରନ୍ତୁ ଆପଣ। ଆଚ୍ଛା କ'ଣ କୁହନ୍ତୁ, କ'ଣ ଜାଣିବେ ଆପଣ? ପୁଅର 1999 ମସିହାରେ ଜନ୍ମ। ଆଚ୍ଛା ତାରିଖ କୁହନ୍ତୁ। ଏପ୍ରିଲ 1999। ସମୟ କୁହନ୍ତୁ। ସୋମବାର ଆସୁଛି ଆଜ୍ଞା, ଆପଣଙ୍କର ଜନ୍ମ ବାର ଠିକ କୁହନ୍ତୁ। 5 ଏପ୍ରିଲ 1999 ବୁଧବାର। ଆପଣ ବହୁତ କନଫ୍ୟୁଜ୍ ଅଛନ୍ତି, ଠିକ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ କନଫର୍ମ କରନ୍ତୁ, ଆମକୁ ଆଉ ଥରେ କଲ୍ କରିପାରିବେ। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର କୁହନ୍ତୁ, କ'ଣ ଜାଣିବେ ଆପଣ? ସାର୍ ଏଇ ଚାକିରି ହଉନି ବୁଲୁଛି ସବୁବେଳେ। ଆଚ୍ଛା କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଯାଜପୁର ଉଦୟଗିରି। ଆଚ୍ଛା ଜନ୍ମ ତାରିଖ କୁହନ୍ତୁ ପ୍ରଥମେ। 3/9/2004। ଆଜ୍ଞା ଜନ୍ମ ତାରିଖ କୁହନ୍ତୁ। 3 ତାରିଖ। ମାସ କୁହନ୍ତୁ, ମସିହା କୁହନ୍ତୁ, ଜାଣିପାରୁନାହାନ୍ତି ଆପଣ? ସାର୍ ସାର୍ 3/4/1994। 3 ଏପ୍ରିଲ 1994। ଆଜ୍ଞା ସମୟ କୁହନ୍ତୁ ସାର୍, ଜନ୍ମ ସମୟ କୁହନ୍ତୁ। ଆଜ୍ଞା ସକାଳ 6ଟା। ଜନ୍ମସ୍ଥାନ କୁହନ୍ତୁ। ଆଜ୍ଞା ଜନ୍ମସ୍ଥାନ କୁହନ୍ତୁ। ଉଦୟଗିରି। କ'ଣ ଜାଣିବେ ଆପଣ? ଠିକ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଜବ୍କୁ ନେଇକି ଅଧିକ ଚିନ୍ତା କରୁଛନ୍ତି ଆପଣ, କେବେ ସର୍ଭିସ୍ ମିଳିବ ଆପଣ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ଲଗ୍ନ ରହୁଛି ମୀନ ଲଗ୍ନ ଏବଂ ରାଶି ରହୁଛି ଧନୁରାଶି। ଲଗ୍ନାଧିପତି ରାଶ୍ୟାଧିପତି ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ବକ୍ରି ଅଛି 8th ହାଉସ୍ରେ, ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ। ଯାହା ବି ଡିସିସନ୍ ନେବେ ଲାଇଫ୍ରେ ଆପଣଙ୍କ ପାଇଁ ନେଗେଟିଭ୍ ହୋଇଯିବ। ଏବଂ ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ଚନ୍ଦ୍ରରେ ଶୁକ୍ର। ଚନ୍ଦ୍ର ଆପଣଙ୍କ ଜାତକରେ ଯେହେତୁ 10th ହାଉସ୍ରେ ପୋଜିସନ୍ ରହୁଛି, 5th ହାଉସ୍ର ଲର୍ଡ଼ ଅଧିକ ଷ୍ଟ୍ରଗଲ୍ କରୁଛନ୍ତି, ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟ ଆସିଯାଉଛି ଆପଣଙ୍କୁ। ଯାହା ବି କରିବାକୁ ଚାହୁଁଛନ୍ତି ପ୍ରପର୍ଲି କରିପାରୁନାହାନ୍ତି, ବହୁତ ସମୟରେ ନେଗେଟିଭ୍ ଡିସିସନ୍ ମଧ୍ୟ ଆପଣଙ୍କ ଦ୍ୱାରା ହୋଇଯାଉଛି। ଯେହେତୁ 12th ହାଉସ୍ରେ ମଙ୍ଗଳ ବୁଧ ଶନିର କଞ୍ଜକ୍ସନ୍ ହେଉଛି, ଅଧିକ ଷ୍ଟ୍ରଗଲ୍ ମଧ୍ୟ ହେଉଛି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ। ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି ଆପଣ, ଅଧିକା ସଫ୍ଟ ନେଚର ରହୁଛି ଆପଣଙ୍କର, ଅଧିକା କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେଉଛି ଆପଣଙ୍କ ମନ ଭିତରେ। ଯାହା ବି ଡିସିସନ୍ ନେଉଛନ୍ତି ହରିନେସ୍ ଯୋଗୁଁ ଡିସିସନ୍ ନେଇଯାଉଛନ୍ତି, ନେଗେଟିଭ୍ ହୋଇଯାଉଛି, ଲସ୍ ହୋଇଯାଉଛି ଆପଣଙ୍କୁ। ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ନେଗେଟିଭ୍ ଅଛି, କିନ୍ତୁ ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କୁ। 23 ମେ 2022 ପରେ ପରେ ଯାହା ବି ଯୋଗ୍ୟତା ଅଛି, ଯାହା ବି ପଢ଼ାପଢ଼ି କରିଛନ୍ତି ଆପଣ, ସେହି ହିସାବରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ। କିନ୍ତୁ ସର୍ଭିସ୍ ପାଇଁ ଅଧିକା ପରିଶ୍ରମ ଆପଣ ଜାରି ରଖନ୍ତୁ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କ ପରିଶ୍ରମ ହିସାବରେ ହିଁ ମିଳିପାରିବ। ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଆପଣଙ୍କ ସର୍ଭିସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ବ୍ଲୁ କଲର୍କୁ ଅଧିକା ୟୁଜ୍ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକତରେ ଏବଂ 27ଟି ଦେବ ସର୍ବବାଧା ପ୍ରସମ୍ମନ୍ନମ ତ୍ରୈଲୋକେଶା ଅଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶନମ୍। ଏ ମନ୍ତ୍ରରେ 27ଟି ଦେବ ଆପଣଙ୍କ ନାମକତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ସର୍ଭିସ୍କୁ ନେଇକି, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଫ୍ୟୁଚର୍କୁ ନେଇକି, ବହୁତ ଭଲ ଏଚିଭମେଣ୍ଟ ଆପଣ ପାଇପାରିବେ। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବ। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କ'ଣ ଜାଣିବେ? ନମସ୍କାର ନମସ୍କାର ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି। ଆଚ୍ଛା କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ? ସାର୍ ମୋ ପୁଅଙ୍କ ନାଁ ହେଉଛି ସୌମ୍ୟ ପ୍ରିୟଦର୍ଶୀ, ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 6/1/2007। 6 ଜାନୁଆରୀ 6/1/2007। ସମୟ କୁହନ୍ତୁ। ସମୟ ସାର ସାର ତାଙ୍କର ଜନ୍ମ ହ୍ୟାଲୋ 2:45 ସାର। ହଁ ସାର 2:45। ଦିନ କି ରାତି ସାର? ଦିନ ସାର, ଦିନ
जन्मस्थान कहतु जन्मस्थान सर बोकारो झारखंड सर कौन जानवाक चाहते पुख विषय सर पाठ पढ़ु तार टेन्थ चलती सर बिल्कुल पाठ प्रति इंटरेस्ट नहीं अच्छा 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 ठीक अच्छे आज्ञा आप जहाँ भी जानवाक चाहते विशेषकर एजुकेशन को लेकिन पिला स्ट्रगल वर्तमान समय लग्न वृष लग्न रोचे लग्नाधिपति शुक्र आप गरस्कोप जेहतु भाग्यस्थान पसंद रोचे भाग्याधिपति शनि आप गरस्कोप जेहतु फोर्थ हाउस बकरी अच्छी केतु सहित कंजक्शन कर प्रत्येक समय लेजिनेस अधिक रोचे अड़स्वामी जो पिला पढ़ापढ़ी फोकस कर पार नहीं मन लगुना बर्तमान समय नेगेटिव चलती आपण जेहेतु शुक्र बृहस्पति चली एजुकेशन कारग्रह बृहस्पति आप जातक स्ट्रंग अच्छी सेवेन्थ हाउस मंगल सहित कंजक्शन कर मेमोर कारग्रह ग्राफसिंग कारग्रह बुध आप गरस्कोप जेहेतु उच्च अच्छी बहुत स्ट्रंग अच्छी आप आईक्यू लेवल किंतु पढ़ी पार ना कनसेट्रेसन लेक कर अधिका कन्फ्यूजन क्रिएट होधिका फिकिल अच्छी पिला जेहतु कर्कट राशि रोचे पिलार आश्लेष नक्षत्र कर्कट राशि 9/4 कर्कट राशि लर्ड चंद्र आप गरस्कोप जेहेतु थर्ड हाउस पसंद रोचे अधिका सेनसीटिवनेस रोचे कथा कथार रागिज चिड़ी पिला बर्तमान समय नेगेटिव अच्छी बर्तमान समय गोटे आप रुद्राभिषेक करूँ रुद्राभिषेक विशेषकर विद्यावंत जशस्वंतम लक्ष्मी बंतम जनम गुरु रूपम देही जयं देही यशो देही दिशो जेहि ये मंत्र को संपूर्ण संपूर्ण करूँ अष्टाध्यायी जहाँ भी स्ट्रगल कर एजुकेशन को लेकिन जहाँ भी स्ट्रगल कर फ्यूचर को लेकिन बहुत भल कर पिला विशेषकर देखो टेक्निकल सेक्टर में पिला पढ़ी पार आई टी सेक्टर को गले पिला बहुत भल फ्यूचर कर ब्लैक कलर को टोटाल एवोड करूँ ग्रीन कलर व्हाइट कलर येलो कलर एवं सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस पाइपर पिला तो दर्शक बंधु आलोचना कर देखुं कहीं बहुत उपर अधिक प्रश्न आसपर बहुत केवे हम आप कहीं लाइफ पार्टनर केमी मिल पारे आपण स्वभाव केमती रोक कहीं बहुत समय मन भितर डर आसी जाए केमती लाइफ पार्टनर आपको मिल पारे केमती मेरेज लाइफ आपंकर कटि पार से भितर आप कन्फ्यूजन भितर रही जाती से देखते आप गरस्कोप कौन जो अच्छी विशेषकर सेभेन्थ हाउस आप मेरेज पार्टनर हाउस सेभेन्थ हाउस शुभग्रह प्रभाव जब रोचे तेल बहुत भल आप मेरेज पार्टनर आपको मिल पारे स्वभाव में शालीनता थी स्वभाव में सौम्यता थी जदि शुभग्रह प्रभाव रोचे सेभेन्थ हाउस सप्तम स्थान तेल अधिका शुभ प्रभाव रोक मेरेज लाइफ को लेकिन जदि पापग्रह प्रभाव रोचे सेभेन्थ हाउस मंगल शनि राहु केतु तेल अधिका स्ट्रगल करेंगे अधिकर अधिक जब नेगेटिव प्लानेट रही है जमीक मंगल शनि कंजक्शन बनुच्छ मंगल राहुर कंजक्शन बनुच्छ मंगल केतुर कंजक्शन अच्छी सेभेन्थ हाउस तेल मेरेज लाइफ आपंकर खराब रेरेज पार्टनर स्वभाव खराब रुप जिन विशेष भाव में देखू आलोचना करने आसंता काली अग किसी जग को लेकिन जदि आप जतक रोचे केमती रेरेज लाइफ कौन ने प्रिकसन केवे आप मेरेज हम आसंता काली विशेष भाव आलोचना करवा आज समय ही रखुची नमस्कार।